ପୋଖରୀହୁଡ଼ା ହଣକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା, ଗୋଷ୍ଠୀ ସଂଘର୍ଷ ଆଶଙ୍କା କରି ପୋଲିସ ମୁତୟନ। କଟକ ଜିଲ୍ଲା ନରସିଂହପୁର ଥାନା ଅଲରା ପଞ୍ଚାୟତ ଲମ୍ବ ଗାଁରେ ଥିବା ବିବାଦୀୟ ଗଦେଇପଣ୍ଡା ପୋଖରୀକୁ ନେଇ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ମଧ୍ୟ ଏହି ପୋଖରୀକୁ ନେଇ ଲମ୍ବ ଓ ବଡ଼ ବାରଣା ଗାଁ ମଧ୍ୟରେ ଗଣ୍ଡଗୋଳ ହେବା ସହ ବୋମାମାଡ଼ ହୋଇଥିଲା। ଏଥିରେ ଲମ୍ବ ଗାଁର ଦୁଇ ଜଣ ଓ ବଡ଼ ବାରଣା ଗାଁର ତିନି ଜଣ ଗୁରୁତର ହୋଇଥିଲେ। ଏହାପରେ ଶାନ୍ତି କମିଟି ବସି ଆପୋଷ ସମାଧାନ କରାଯାଇଥିଲା। ମୋଟ ତିରିଶ ଏକର ଜାଗାକୁ ନେଇ ପୋଖରୀଟି ହୋଇଥିବା ବେଳେ ସରକାରଙ୍କ ଅଧୀନରେ ପନ୍ଦର ଏକର ଓ ବଡ଼ ବାରଣା ଗାଁର ପନ୍ଦର ଏକର ବୋଲି ଦାବି କରି ଆସୁଛନ୍ତି ବଡ଼ ବାରଣା ଲୋକେ। ତିନି ଦିନ ଏଇ ବନ୍ଧ ଯୋଗୁରୁ ଆମ ନିର୍ପତ୍ତି ହଲ ଯାଇଛନ୍ତି। ଏଇ ବନ୍ଧ ଯୋଗୁରୁ ହାତରୁ କାଚ ବିକ୍ରି ହେଇଛି। ଏଇ ବନ୍ଧ ଯୋଗୁରୁ ହଣା ଖାଇଲୁ, ବାଡ଼ିଆ ଖାଇଲୁ, ନିର୍ଦ୍ଧାନ ବସିକି ଆମ ବନ୍ଧ ହାଣିକି ଏଇ ତା କରିଛନ୍ତି। ଶହେ ଚାଳିଶ ବର୍ଷର ଚାଷୀ ଆମେ ରଜ ରାଜଟିରୁ, ଆଉ ଇଏ ଆମେ ଏଥର ଜାଳ ଛାଡ଼ିଛୁ ଚାରି ଲକ୍ଷ ଟଙ୍କାର ଆସିକି ଲେମ୍ବୁ ପଞ୍ଝା, ଆଉ ଗୋଟେ ରାତିରେ ଇଏ ବନ୍ଧ ହାଣିଛନ୍ତି। ବନ୍ଧ ଆଣିଛନ୍ତି, ଆମେ ସମସ୍ତେ ଆସିଲା ବେଳକୁ ପୁଣି ବନ୍ଧକୁ ପିସ୍ତଲ ଧରିକି ଠିଆ ହେଉଛନ୍ତି ସମସ୍ତେ ଆମ ଆଗରେ ମାରିବେ ବୋଲି। ଆପଣଙ୍କ କଥା ଯାହା ବିଚାର କରିବେ କରିବେ ଆଉ। ଆମେ କୋଡ଼ିଏ ଘର ବସ୍ତି ହେବୁ, ସେମାନେ ଆମ ଉପରେ ଉଠିଲେ ବାଡ଼ା ମାରା ଇଏ ସେ କରୁଛନ୍ତି, ଗୋଳା ବାରୁଦ ଫୁଟାଉଛନ୍ତି, ମାରିବୁ ହାଣିବୁ ଏସବୁ ଇଏ କରିକି ଆସିକି ଆମ ଗାଁ ଭିତରେ ପଶୁଛନ୍ତି। ବି ବମିଂ କରିଥିଲେ ଆଗରୁ, ପୂର୍ବରୁ ବି 1982 ମସିହାରେ ଗଣ୍ଡଗୋଳ ହୋଇଥିଲା। ସେଇ ବନ୍ଧ ଇଏ କରିକି ସେମାନେ ହାଣିକିରି ପୂର୍ବରୁ ଦୁଇଥର ହାଣିଥିଲେ ବନ୍ଧ, ଘାଇକି ମୁହାଣ କରିଦେଇଥିଲେ, ଯାହାକି ବନ୍ଧ ଖାଲି ପଡ଼ିଥିଲା। ଏବେ ବି ସେ ବନ୍ଧ ବନ୍ଧ ହେଇକିରି ଇଏ କରିକି ବର୍ତ୍ତମାନ ବନ୍ଧକୁ ହାଣିକି ବସିଛନ୍ତି। ତାହାର କ'ଣ ସେ କିଏ ହାଣିଛି ନ ହାଣିଛି ଆମେ ହେଲା ଜାଣିନୁ, ଆମେ ମାଇକିନା ଆମେ କ'ଣ ଜାଣିଲୁ, ସେ ଅଣ୍ଡ୍ରିପ ଜାଣିଥିବେ କା ବନ୍ଧ କ'ଣ କହୁଥା। ଗଦେଇ ପଣ୍ଡା ବନ୍ଧ ତ ଆଗରୁ ରେକର୍ଡ଼ରେ ଅଛି, ଲେମ୍ବୁ ଗଦେଇ ପଣ୍ଡା ବନ୍ଧ ଆଜ୍ଞା, ସେମିତି ଆମକୁ ସଦାବନା କଲେ ଆମେ ଟିକେ ଦର ଗାଧୁଆ ହେଇକି ସାବୁନ ଧରିକି ଆସିଛୁ।